पड़ी हो सर, रोटी बने दियो। रोटी ओटे मो पाई तीनटा परोटा तू दीटा रोटी खाइबु। नो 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 ओ अपेया कटली बाहुनिया पाई किछे। नो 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 सुंदर देखाओ। I have no objection. तुमरा देखा भी जी पनी है लापा छिला भर है। तू मते कौन कोड़ा कहू छू? मु कोड़ा कहूनी। हैं? मु कहूनी तुमको कोड़ा। मते लोक बहुत कोड़ा कहू जंदी। सावित्री अमावास्या आउ ए भाउज जनक मते बेसी काम कर जंदे ताको घरर परिबा पतर फल मूल सब अणौ जंदी। तणो तो माजी तो मते मा डाकियो। तुम भार देले। किणी के आनि देले ओ। मार गयो नि? भाई माने कोड़ दियो दे। माँ बापा दियो दे माँ। माँ। तो कौन है गोला? हाँ तो जाए हो मतलब जो तुम मम्मी डाके हो। मम्मी। अच्छा जो। चलिए भाई हमरो कॉलेज जंदी कोन घूमने सो रहा। सी आठ के ना बुरा लेते ले फॉलो ला करो ये बंदे मोर काम आसी। दुख आउ सुड़ी हबनी। चलो मो घर बहुत फल अच्छे तो मुझे कहली चलो आम अड़ू ही नहीं जाओ इतने गुरा फल अच्छे मुझे थोड़ी करी बहुत थी कौन कहती है भाग भाग कर मत टोटाली समय ही होनी आसिक तार खराब प्रभाव पड़े स्वामी जीवन पड़े बोले शुणी गोटे पिंधि दबो गोटे पूजा कर चलो चलो मोर पैसा पत्र चेंज ना दब जो हजार टाँह दब मुझे हजार टाँह हाँ मारे आग को तुम जिते बहुत कह मुझे फल आनीदेवी तुम तो हजार टाँह दबे निडे बाबू कौन तुमको कौन दही जाचिले भारी खुशी अच्छा भाज आई आज बहुत गरम लगुच मत देखु ना मुझे गरम झाड़ झड़ पट पट कौन रेस्ट बहुत कम अच्छे उठी होनी थोड़े आसिले बसी पड़ जाओ उठी होनी हाँ एटा चाहिए तुम पूजा भी कर देख ना काटी कुटा कि नहीं जो फाड़ जो नब कि ना पूरा नब जो नि तुम जानी सेम पचब पचब कल की पूरा पचीज नड़िया नब जो नड़िया नड़िया दरकार तो टाइम आसिक आठटा एगार हो गला कि गोटे हेले भी कम स्टार्ट होनी वाशरूम रू बाहर भितर सार आम कड़े पलि गले गोटे सांगटे थी जो कौन थी जार जो झीटे होता जार एक जाता कि फल पठे था हेले से तो पलैगले बाहर को आसला बेलू बोधे से क्षीर भी नहीं कि पलै आसबे आउ थर पठेले भी जीवे हुए भी सेमती मानते अफिस आसी सारापर थर बाहर जाइलापर आउ थर जब पठेब कहीं भी जीवाक भल पाते मोर कि कम अच्छे से सब कम सर सारापर मत सावित्री प्रिपेरेसन भी स्टार्ट करार अच्छे अच्छा हाँ भिडियो को ना लाइक कर दिंतु चैनल सब्सक्राइब कर दिंतु मुझ सब एक कथा लास्ट कहे भगवान आणती केतज सब्सक्राइबर पाखे ये मेसेजा मोर पहुँचे कि न पहुँचे मुझे भी जानी हो पारे लास्ट टेन पर्यटन कहीं देखु भी ना तो भावुँ आज सब स्टार्टिंग हिं जनदेवि जे लाइक सब्सक्राइब आउ बेल बटन दबाइवा हूँ निहाती जरूरी जदि आपने भिडियो देखुंत साढ़े आठटा टाइम हो गला यू जिन काढ़ला बेलू मत तीनटा प्रडक्टर रिव्यू भिड बनबार अच्छी तो मुझे यहाँ बनई दिए टाइम साढ़े आठटा देखा जाए कैसे समय लगुच मुझे बुझीपार नहीं मोर काम के सर मो रोसे के स्टार्ट करी प्रिपेरेसन के स्टार्ट करी एमती ही साढ़े आठटा टाइम हो गला यार मत टेनसन लगुच तो बिलीव करनी एब टाइम पखापाखि साढ़े नौटा हो गला आई मो काम सरला रोसईवास अच्छी बाकी सब जिनस अच्छी से गुड़ाक केत करी मुझे भावुची तो जीवा सारे मुझे पठे कलामाली काठ पानिया मैंने पलिस टिकिली यू जिनस पठे मैंने से बाहर को जाते तो कहीदी आपने भावुवे सब जिन तो मुझे अलरेडी किनी बोंग सहित जाइली एक्चुअली बोंग सहित जो जाती से ननंद मानी किनी कि मोपाई जो बोंग जो कि बाहर तो बो मना कले कह ना कि ना कौन मैंने मुझ ब्रह्मपुर जो जी
ବରହମପୁରରେ ପୁରା ସେଟ୍ ମିଳିବ, ମାନେ ଯେଉଁଥିରେ କି କାଠ ପାନିଆ, କଳା ଚୁଡ଼ି, କଳା ମାଳି ସବୁ କିଛି ଥିବ, ପୁରା ଗୋଟେ ସେଟ୍ ମିଳିବ। ସେଇ ସେଟ୍ ଦୁଇଟା ମୁଁ ନେଇକି ପଳାଇ ଆସିବି, କାରଣ ବୋଉଙ୍କର ବି କିଛି ପ୍ଲାନ୍ ନଥିଲା ନା ଯେ ସେ ସାନ ମାମୁଙ୍କ ପାଖକୁ ପଳାଇବେ, କି ମୋର ବି ପ୍ଲାନ୍ ନଥିଲା କି ଝିଅକୁ ନେଇକି ଗାଁରେ ଛାଡ଼ି ଦେଇକି ଆସିବି। ତ ଏଇସବୁ ଜିନିଷ ଗୁଡ଼ାକ ଜଷ୍ଟ ଅଚାନକ ଅଚାନକ ସବୁ ଜିନିଷ ଗୁଡ଼ାକ ହେଲା, ତ ସେଥିପାଇଁ ମୋ ନିଜ ପାଇଁ କିଛିଟା ଆସିନଥିଲା ଜିନିଷ। ସେଥିରେ ସେ ତ ଏଥର ନାହାନ୍ତି, ସେ ଥିଲେ ମୋ ପାଇଁ ଟିକେ ସହଜ ହେଇଯାଏ। ତାଙ୍କ ସହିତ ମିଶିକି ଯେତେବେଳେ ବି ସାବିତ୍ରୀ ମୁଁ କରେ, ସେ ସବୁବେଳେ ସବୁ ଜିନିଷ ଗୁଡ଼ାକ ରେଡ଼ି କରିଦିଅନ୍ତି, ମାନେ ସେ ଥାଳି ଫାଳି ସବୁ ସଜେଇ ଦିଅନ୍ତି ଯେ କେଉଁଠୁ କେଉଁ ଫଳ ଲାଗିବ, କେଉଁଟା ନ ଲାଗିବ, କାରଣ ଆମ ଘରୁ ଗୋଟେ ହିଁ ଥାଳି ଯାଏ ଯେଉଁଟା କି ପୁରା ପୂଜା ହେଇକି ଆସେ, ଆଉ ଖାଲି ଆମର ଯେଉଁ ମାଳି ଚୁଡ଼ି ଏଇସବୁ ଜିନିଷ ଯାହା ଅଲଗା ଅଲଗା ଥାଏ, ନହେଲେ ତ ବାକି ଫଳମୂଳ ସବୁ କିଛି ପ୍ରାୟ ସେମି ଥାଏ। ତ ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି, ସେ ଥିଲେ ମୋ ପାଇଁ ବୋଧହୁଏ ସମୟଟା ଆଉ ଟିକେ ସହଜ ହେଇପାରିଥାନ୍ତା। ମୁଁ ଆଜି ମେହେନ୍ଦି ବି ମଧ୍ୟ ଲଗେଇବି, ମେହେନ୍ଦି ମୋର ଲଗେଇବାକୁ ଇଚ୍ଛା ଅଛି, ତ ମୁଁ ଲଗେଇବି। ଏବେ ଆମେ ଯିବା ଫାଷ୍ଟ ରୋଷେଇଟାକୁ ସାରିଦେବା, ରୋଷେଇ ସାରିଲା ପରେ ଆମର ଟିକେ ପର୍ସନାଲ କେୟାର ଷ୍ଟାର୍ଟ କରିବା। ବହୁତ ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ ଦିଦି ଟୁଲ ଭଜା କେମିତି ହୁଏ ଆମକୁ ନିଶ୍ଚିତ ଭାବରେ ଦେଖାଅ। ତ ଟୁଲ ଗୁଡ଼ାକ ମୁଁ ଅଲରେଡି ରାତିରୁ କାଟିକିନି କାଲିଠୁ ରଖିଛି, ଫ୍ରିଜ୍ରେ ଥିଲା ଏଗୁଡ଼ାକ, ଏବେ ମୁଁ ଭଜା କରିବି। ୟାକୁ କାଟିବାର ବି ଗୋଟେ ବଢ଼ିଆ ପ୍ରସେସ ଅଛି ଯୋଉଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ, କାଲି ମୁଁ ବହୁତ ଅଧିକ ଟିକେ ଟାୟର୍ଡ ହେଇଯାଇଥିଲି ତ ଖାଲି କାମ ସାରିଦେଇକି ଶୋଇପଡ଼ିଲି। ବଟ୍ ୟାକୁ କାଟିବାର ଯୋଉ ପ୍ରସେସଟା ଅଛି, ଆପଣ ଘରେ ଯଦି ନିଜ ଫ୍ୟାମିଲି ମେମ୍ବରକୁ କାହାକୁ ବି ପଚାରିବେ ସେ କହିଦେବେ ସାର୍ ଆମର ଦେଖ ଚୋପା ଛଡ଼େଇଛନ୍ତି କେମିତିଆ କାଲି ଲାଗି ପଡ଼ିକି, ଚୋପା ବି ଢଙ୍ଗରେ ଛାଡ଼ିନି। ବାବୁ ଆମର ପଳେଇ ଆସିଲେଣି, ତ ସେ କବାଟ ବାଡ଼େଇବା ପୂର୍ବରୁ ମୁଁ ଏଇଟା ଖୋଲି ଦେଇକି ଯାଉଛି, ମୁଁ ଡିଷ୍ଟର୍ବ ହେବାକୁ ଚାହୁଁନି। ତ ସବୁଠୁ ଫାଷ୍ଟ ପ୍ୟାନ୍ରେ ଆମେ ପକେଇଦେବା ଆମର ଟୁଲ ଗୁଡ଼ାକୁ, ଏଥିରେ ଆମେ ପାଣି ଦେବା ଆଉ ୟାକୁ କିଛି ସମୟ ସିଝେଇ ଦେବା। ୟାକୁ ମୁଁ ଏଇଟା ଘୋଡ଼େଇ ଦେଉଛି। ବାବୁ ଏଇଠି ଗୋଟେ ମାଟି ହାଣ୍ଡି ଧରିକି ଆସିଛନ୍ତି, ଏଇଥିରେ ଏଥର କ୍ଷୀର ତାଙ୍କର ସିଝା ହେଉଛି। କ୍ଷୀରର ସ୍ମେଲ ତ ହଁ ବହୁତ ଭଲ ତ ଆସୁଛି ନିଶ୍ଚିତ ଭାବରେ। ତ ଏଇଟା ଆମେ ଟିକେ ଖୋଲିକି ଦେଖିଦେବା, ଏଇଟା ଆମର 50% ପର୍ଯ୍ୟନ୍ତ ସିଝିଥିବା ଦରକାର। ହଁ ଇଏ ସିଝିଗଲାଣି, ଏବେ ଆମେ ୟାକୁ କାଢ଼ିଦେବା ଆଉ ଏଇ ପାଣିଟାକୁ ଆମେ ଫିଙ୍ଗିଦେବା, କାରଣ ଏ ପାଣିଟା ଟିକେ କଷା ଲାଗିବ। ତାପରେ ଆମେ ଗୋଟେ ମସଲା ବାଟିବା, ଯୋଉ ଗୋଟେ ପିଆଜ, ଟିକେ ଜିରା, ହଳଦୀ, ମାନେ ଶୁଖିଲା ଲଙ୍କା, ଅଳ୍ପ ରସୁଣ, ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି, ଏବେ ପ୍ୟାନ୍ରେ ପକେଇବା ଆମେ ଟିକେ ସୋରିଷ ତେଲ, ଆଉ ଏଥିରେ ପକେଇଦେବା ଆମର ସିଝା ହେଇଥିବା ଟୁଲା ଗୁଡ଼ାକ। ଯୋଉ ମସଲା ଆମେ ପ୍ରିପେୟାର କରିଥିଲେ ସେ ମସଲାରୁ ଆମେ 2 ଚାମଚ ପକେଇଦେବା, ଲୁଣ ଆମେ ପକେଇଦେବା ସ୍ୱାଦ ଅନୁଯାୟୀ, ୟାକୁ ଏବେ ଆମେ ଗୋଳେଇଦେବା। ତ ଏଇ ଭଜାଟା ନା ଟିକେ ଅଧିକା ତେଲ ମାଗେ, କ'ଣ ପାଇଁ ନା ଏଇଟା ଯେହେତୁ ସିଝା ହେଇଥାଏ ଟିକେ ଅଧିକା ତେଲ ଚାହେଁ, ଆଉ ପୁରା ତେଲ ପ୍ରାୟ ହବ। ଟୁଲ ଭଜା ତ ଏପଟେ ହେଉଛି ହିଁ, ତା ସହିତ ମୁଁ ଗୋଟେ ଆଳୁର ଗୋଟେ ଡିଫରେଣ୍ଟ ରେସିପି ବନାଉଛି, ୟାକୁ କହନ୍ତି ଆଳୁ ନକ ନକା, ମୋ ମମି ଏଇଟା ବନାଏ। ଆଳୁକୁ ମୁଁ ଏତିକି ଛୋଟ ଛୋଟ ପିସ୍ କରି କାଟିଦେଇଛି, ଆଉ ପିଆଜକୁ ଏମିତି ପୁରା ପାଖୁଡ଼ା ପାଖୁଡ଼ା କରିକି ଖୋଲି ଦେଇଛି, ଆଉ ତା ସହିତ ଗୋଟେ ଟମାଟର କାଟିଛି। ତ ଏ ସବୁଗୁଡ଼ାକୁ ନେବା ଗୋଟେ ଜାଗାରେ, କଞ୍ଚା ତେଲ ଆମେ ଏଇଥିରେ ପକେଇବା, ଏ ରେସିପିଟା ବହୁତ ଭଲ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତାପରେ ଏଇଟା ହେଉଛି ବେସର ମସଲା, ବେସର, ଜିରା, ରସୁଣ, ଶୁଖିଲା ଲଙ୍କାର ମାନେ ମସଲା କରାହେଇଛି, ତାକୁ ଏଥିରେ ପକେଇ ଦେଉଛି। ଏବେ ଏଥିରେ ପକେଇଦେବା ଆମର ଧନିଆ ପତ୍ର, ଏଥିରେ ଆମେ ଆମର କଞ୍ଚା ଲଙ୍କା ବି ପକେଇବା, ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପଡ଼ିବ, ଏଥିରେ ହଳଦୀ ବି ପଡ଼ିବ, ବାସ୍ ୟାକୁ ଏବେ ଆମେ ଗୋଳେଇଦେବା ଭଲ ଭାବରେ। ଜଷ୍ଟ ଅଳ୍ପ ଟିକେ ଏଥିରେ ପାଣି ପଡ଼ିବ, ବେଶୀ ନାହିଁ, ବହୁତ ଅନ୍ କରିଦେବା ଆମର ଗ୍ୟାସ୍କୁ, ଆଉ ୟାକୁ ଆମେ ଏବେ ଘୋଡ଼େଇଦେବା। ଆମ ଟୁଲ ଭଜା ସାଙ୍ଗମାନେ ଦେଖିବା କେମିତି କ'ଣ ହେଇଛି, ଟୁଲ ଭଜା ପୁରା ବଢ଼ିଆ ସେ ରେଡି ହେଇଯାଇଛି। ଅଟା ଦଳା ଏଠି ଅଛି, ଏଇଟା ଆମର ବାବୁ ଆମର ରୁଟି ବନେଇବେ। ମୋର ନା ଯେତିକି ଯାକ ଜିନିଷପତ୍ର ଥିଲା ଏଇସବୁ ଜାଗା ଗୁଡ଼ାକ ପୁରା ମେସ୍ ହେଇଯାଇଛି, ତ ଏଇ ଜାଗାଟା ମୁଁ ଟିକେ ଠିକ୍ କରିବି, ଆଉ କାଲି ମୁଁ କ'ଣ କ'ଣ ଜିନିଷ ୟୁଜ୍ କରିବି ତାକୁ ବି ବାହାର କରିବି। ଏସବୁ ଜିନିଷ ଗୁଡ଼ାକ ମୁଁ ଆକ୍ଚୁଆଲି କରିବି କ'ଣ ନା, ଏଥିରୁ ଯେଉଁ ଗୁଡ଼ାକ ଜୁଏଲେରୀ ଅଛି ଜୁଏଲେରୀ ଜାଗାରେ ରଖିବି, ଯେମିତି ଆଗରୁ ମ୍ୟାନେଜ୍ କରିକି ରଖୁଥିଲି, ଗୋଟେ ଦୁଇଟା କ'ଣ କାମ ପାଇଁ ବାହାର କରିଛି, ଆଉ ତାପରେ ମ୍ୟାନେଜ୍ କରିବାକୁ ସମୟ ହିଁ ହେଉନଥିଲା। ଏ ଜାଗାଟା ବହୁତ ଛୋଟ ପଡ଼ୁଛି, ଯେହେତୁ ଭଡ଼ା ଘର ଆମେ ନିଜ ପାଇଁ ତ କିଛି ଆଉ ବ୍ୟବସ୍ଥା କରିପାରିବା ନାହିଁ, ନିଜର ଘର ବନେଇଲେ କିନ୍ତୁ ୟା ପାଇଁ କିଛି ଗୋଟେ ମାନେ ଭଲ କ୍ୟାବିନେଟ୍ ବଗେରା ବ୍ୟବସ୍ଥା କରିବାକୁ ପଡ଼ିବ। ସାର୍ ରୁଟି ବନେଇ ଦିଅ। ଲିପଷ୍ଟିକ ରହୁଥିଲା, ଜାଗାଟା ଦେଖିକି ଜାଣିପାରୁଥିବ କେତେ ଅପରିଷ୍କାର ହେଇଯାଇଛି, କିନ୍ତୁ ଏଥିରେ ଜାଗା ଧରୁନଥିଲା, ତ ମୁଁ ଲିପଷ୍ଟିକର ଜାଗା ଏବେ ଚେଞ୍ଜ କରିଦେଇଛି, ଏବେ ଇଏ ପ୍ରପର୍ଲି ଗୋଟେ ଜାଗାରେ ରହିପାରିବ। ଏସବୁ ଜିନିଷ ବହୁତ ଭଲରେ ସଜଡ଼ା ସୁଜୁଡ଼ି କରି ରଖିଦେଲି, ପୁରା ଚାରିଆଡ଼େ ଛିତ୍ରି ବିତ୍ରି ହେଇକି ଥିଲା, ଏବେ ଆଉ ନାହିଁ।
टाइम आसिकी 11:00 होगा तो ये आम पूजा पाई मुझे अलता रखी या पूजा कर मानते अलता तो पूजा हेनी अलता गोटे तुला लगे पूजा कर सहित एटी मोर बिंदी अच्छी नेल पॉलिश दीटा अच्छी गोटे रेड कलर अच्छी गोटे ब्लू एटा कलर अच्छी यहाँ भाजपा मुझे काली लगे नेल पॉलिशा कि पूजा करी आपर टिकली गोटे अच्छी मल्टी कलर टिकली आनी कि ये सब पूजा हुए नहीं बट लगाए बोली मुझे आकई सहित एटा तो मो चूड़ी मुझे काली पिंधि यहाँ पूजा हेन ये पिंधी ए दुटा मेहंदी अच्छी गोटे मेहंदी पूजा करी गोटे मेहंदी एवं मुझे लगे सिंदूर अच्छी नाली चूड़ी स्पेशियाली मु तो केवल माटी चूड़ी ही पिंधे एडा भी जोड़ा देखुं आपड़ एटा भी गोटे माटी चूड़ी जन दीदी गिफ्ट करते तो मत माटी चूड़ी ही पिंधा भल लगे तो से मुझे नाली कलर पिंधे तो नाली कलर आनी कि आम घरे कला कलर चूड़ी पूजा हुए हेले बो मत कही गोटे कौटे अच्छी मुझे खोजला बेलू पाऊनी आली सका 6:30 भितर भी मुझे हईराण भी करें तो से रेड चूड़ी को ही पूजा करदेवि यहाँ गोटे शाढ़ी अच्छी यहाँ हूँ कटन रीटा मुझे शाढ़ीटा किनी मुझे पिंधिदेवी तो आ गए पूजा करने शाढ़ीटा मुझे आनी पकई आटा बोर ब्याग भितर थी बो को किए दे ना बो कौपी किनी जानी बट यटा को मुझे पूजा करदे फेसवाश दीटा पड़ी गोटे फेसवाश गोटे मॉइश्चराइजर ऑयल फ्री मोर ए फेस बहुत ही ऑयली हो जाए तो ये दुटा फेसवाश एथर यूज हे सरी गोटे फेसवाश गोटे मॉइश्चराइजर तो टाइम एवं हूँ 11:10 आपर्यन जाके जिनपत तो सब किसी बट मुझे निजपाई किसी करनी मानते स्किन केयर भी करे ना तो मोर बहुत अधिक बॉडी हेयर है कारण ये बॉडी हेयर हटेबा मतलब पार्लर जावाक समय मिलनी पाखापाखि 2 मास बोधे मिनु थिला टाइम रे जहाँ मुझे पार्लर जापर जाए ये मस भी कम्प्लीट होगा उपरे मतलब समय मिलूनी जावाई मो पाखे हेयर रिमूवल क्रीम भी अच्छी स्प्रे भी अच्छे कितना सेगुड़ाक ना यूज कले 10 मिनिट अपेक्षा करा पड़ो मो पाखे समय ना तो या मुझे हटेदेवि भेनस रेजर साहय देख ये कॉस्टली तो निश्चित भाव में पार्लर में जब आप वाक्सींग करते आपको किसी ना तो प्रत्येक थर जब गोड़ हाथ कर 400 टाँ 500 टाँ तो निहाती लगुद आप चाहिए से 400-500 टाँ भितर एटा कि कारण यहाँ भी कॉस्टली ही एटा को शस्ता भी नुह 400-500 टाँ एट पड़े यहाँ आप आराम से 2-3 मास चली जाए यार ब्लेडा एपण मैंने देखिपारे या आराम केमी करदेवि देखो बड़ कथा हूँ बिल्कुल इंजोर्ड करनी हर्ट भी करनी आपंकर बॉडी हेयर सब रिमूव हो बॉडी हेयर मोर बहुत बढ़िया से रिमूव होगा जो आप पार्लर फार्लर जापार ना घरे गोटे ये जिनसा रहा दरकार रेडीमेड आज भिट वगैरह लगे भी होगा 15-20 मिनट व्वेट करा पड़ो मत गोटे फेस पैक भी लगे बार अच्छी मोर नेल्स गुड़ाकर रिमूवर लगे हटे बार भी अच्छी नुआ नेल पॉलिश भी लगे अच्छी से सब जिन खाइलापर कर टाइम एवं 11:30 यहाँ हूँ से नकनका जोड़ा आम बन सार बाबू आम पूरा जल्द दे देख केमी जल बट आई होप यार टेस्ट भल थ टुल भजा रुटी आम आलु नकनका सब खाईद आमर टुल भजा टा बहुत बढ़िया आम आलु नकनका सब बेस्ट कहते लगुच तुम पर मो पाई 3टा परोटा तू 2टा रोटी खाइ नो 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 तोर वेट बढ़ी जाउतला परा केबे कहितली निजे निजे मन मन भाबी दउ जो किछ भी कहू जो आयो रे मा खाइगे को तुम लागो भल लागो ना भडो कथा नै ने मते टेस्ट भी खराब भी किछ लागो ओ अपेया करली बाहुनिया पाई किछ बट बाहुनिया वळे भी किछ आलू नक नकड़ा खाओ जमा बाहुनी परिवन आलू रो बासना रो जान करते भलो टेस्ट हे तो खाइ कि देखो ने ने टुलो बजरे भी टेस्टी भलो छ बे मऊ तो गोटिए मात्र थर खाइतले एटा मोर सेकंड टाइम एटा का भले टेस्ट को भी कोइबे पणस पणस जो रस रस पाडुडा काटि के छाड़ दबु जदी अच्छा जो मोटा बक्कळ कंचा पणस रो मोटा बक्कळ इनसोड उभार करबु ना एकदेटा बे टेस्ट दियो भलो दियो भलो टेस्ट लागु अबे आलू नक नकड़ा खाई देख बने जी के तुमको लाज लगुने टाइम हमरो जो ब्लेंडर सब अच्छे ब्लेंडर को सफा करवा ब्रश गुड़ा सफा करवा जो गुड़ा पूरा कलर्ड तेणु ये सब ब्रश को सफा करवा तो या मत क्लिनिक प्लस शैम्पू पा दरकार ब्रश दरकार ब्लेंडर दरकार तो या ढाल दबा या चकटा ओ माय गॉड एथरे केते फाउंडेशन पड़ी थिला
ମତେ ଲାଗୁଛି ଆଉ ଥରେ ଫ୍ରେଶ ପାଣି ନବାକୁ ପଡିବ। ଏ ପାଣିରେ ଶାମ୍ପୁର ଅଂଶ ପୁରା ସରିଗଲା। ଏଇଟା ଏଗେନ୍ ମୁଁ ଆଉ ଗୋଟେ ଶାମ୍ପୁ ନେଲି। ତ ଏସବୁ ଏଇଭଳିଆ ଆମେ ଧୋଇଦବା। ତ ଏବେ ଯାହା ଟାଇମ୍ ହେଇଯାଇଛି ଏବେ ଗୋଟେ ଫେସ୍ ପ୍ୟାକ୍ ଲଗେଇବା। ଆଉ ଏମିତି ଗୋଟେ ଫେସ୍ ପ୍ୟାକ୍ ଲଗେଇବା ଯିଏକି ମୋ ସ୍କିନ୍ର ଯେଉଁ ତେଲ ଅଛି ତେଲଟାକୁ ଟାଣିକି ନବ। ମାନେ ଖରାଦିନ ମୋ ସ୍କିନ୍ ଏତେ ଅଏଲି ହେଇଯାଉଛି, ଏଇ ଅଏଲ୍ରେ ଆପଣ ବରା ଛାଣିବେ। ଏଇଟା ମୁଁ ଗୋଟେ କଟୋରା ନେଇଛି, ଏଥିରେ ଅଛି ମୁଲତାନୀ ମିଟି। ମୁଲତାନୀ ମିଟି ତ ଆମର ଅଏଲ୍କୁ ସୋକ୍ କରିବାର ପୁରା ମାନେ ଧୁରନ୍ଧର। ତା ସହିତ ଅଛି ରୋଜ୍ ପାଉଡର ଟିକେ ଗୁଲାବି ନିଖାର ଦେବା ପାଇଁ, ଆଉ ତା ସହିତ ମନ୍ଦାର ଫୁଲର ପାଉଡର। ତ ଏଥିରୁ ସବୁଥିରୁ ହାଫ୍ ହାଫ୍ ଚାମଚ ନେଇଯିବା। ଥ୍ୟାଙ୍କସ୍ ଟୁ ମିନୁ, କାରଣ ମିନୁ ମୋ ପାଇଁ ଏଇଟା ପାଉଡର କରିକି ରଖିଦେଇଥିଲା, ମୋତେ ବିଲକୁଲ ସମୟ ହେଉନଥିଲା। ଏବେ ଏଥିରେ ଆମର ଗୁଲାବ ଜଳ ପକେଇଦେବା, ଆଉ ୟାକୁ ଆମେ ଗୋଳେଇକି ଲଗେଇ ପକେଇବା। ମୁହଁଟାକୁ ଧୋଇକି ଆମେ ଫେସ୍ ପ୍ୟାକ୍ଟାକୁ ଲଗେଇବା। ଆମେ ଯିବା ପୁଣି ଆମର ଲଗେଇବା କ'ଣ, ମେହେନ୍ଦି ଲଗେଇବା। ତୀର ବିନା କ୍ୟା ହାଲ ହେ ଅପନା କ୍ୟା ତୁମକୁ ବତଲାଏଙ୍ଗେ ଚୁଡ଼ିଆ ମେରି ରୋଇ ଯାଏ ଚୁନରି ମିଲି ଯାଏ ବାରି ନା ଆଇ ହମାରି ବାରତେ ଦେଖି ସାରି ବାତେ ଦେଖି ସାରି ରାତ ମେରି ପିଆ କିଆନି ଲାଗି। ବହୁତ ଦିନ ପରେ ଏଇ ପ୍ୟାକ୍ଟା ମୁଁ ଲଗେଇଲି ମୁହଁରେ। ଚାଲ ଏଇଟାକୁ ଆମେ ଲଗେଇବା, କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି କି ମୋ ଡ୍ରେସ୍ ଚେଞ୍ଜ କରିଦେବା ଭଲ ହବ। ହେ ଥାଉ, କଣ ଗୋଟେ ଡ୍ରେସ୍ ଚେଞ୍ଜ କରିବି, ମୁଁ ଯାଉଛି ଏଇଟା ଲଗେଇଦେବି, ଲଗେଇଦେଇକି ଶୋଇପଡ଼ିବି। ତ ମୁଁ ଏଠି ମେହେନ୍ଦି ଲଗେଇବା ଷ୍ଟାର୍ଟ କରିସାରିଲିଣି। ମୁଁ ଏଥର ଚେଷ୍ଟା କରୁଛି ଟିକେ ଭଲରେ ମେହେନ୍ଦି ଲଗେଇବା ପାଇଁ। ତ ଏଇପଟୁ କିଛିଟା ସରିଛି, ଏପଟୁ କିଛିଟା ସରିଛି। ତାହେଲେ ଏଇ ଆଗ ପଟଟା ମାନେ ସରି କାରୁକାର୍ଯ୍ୟ କରିବେ ମୋର ସ୍ୱାମୀ। କେମିତି କରୁଛନ୍ତି ଟିକେ ଦେଖିବା ଚାଲ। ସାର୍ ତମେ ଏଇପଟେ କରନି, ଏଇପଟେ କର, କେହି ଦେଖିବେନି। ଆଜି ଇଲେକ୍ଟ୍ରିକାଲ ଇଞ୍ଜିନିୟର ମୁଁ, ଡିଜିଟାଲ ସିଗନାଲ ସବୁ ଲେଖିଛି। କଣ 01001? ୟେସ୍। ଏମିତି କରନି ସାର୍, ଏଇଟା ପୁରା ଏକ୍ସପୋଜ୍ ରହିବ ସବୁ ଆଡକୁ। ଥାଉ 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 ସାର୍, ଥାଉ। ଲୁକ୍ ଗୁଡ୍ ନାଇଁ, ଏଇଟା ଲୁକ୍ସ ଗୁଡ୍ ନାଇଁ, ଏଇଟା ବହୁତ ଅବାଗିଆ ଦେଖାଯାଉଛି ସାର୍। ତାପରେ ମୁଁ କିଛି ଆରବିକ ଲେଖିବି, ସେଟା ସଂସ୍କୃତ ଲେଖିବି, କିଛିଟା ଓଡ଼ିଆ ଆଉ କିଛି ହିନ୍ଦୀ। ସାର୍ ମୁଁ ଗୋଟେ ଅଫିସରେ କାମ କରୁଛି, ଆଉ ମୁଁ ଗୋଟେ ଇଞ୍ଜିନିୟର। ହଁ, ଡିଜିଟାଲ ଲେଖିଥିଲି ପରା ଯାଇକି। ତ କିଏ ଦେଖିଲେ ଯେମିତି ଖରାପ ନ ଭାବୁ, ତମେ ବୁଝିପାରୁଛ ତ? ଇଣ୍ଟାଲିଜେଣ୍ଟ ସଲା ସାର୍, ଆମେ ଏଲିୟନ ନୁହଁ, ଆମେ ଯୋଉ ଭାଷା କହୁଛୁ ଆମକୁ ସେଇ ଭାଷାରେ ବୁଝ। ମୁଁ ଏତେ ସୁନ୍ଦର ଭାବରେ ସବୁ ଯୋଉ ଚୁଟି ହଟେଇଛି, ତମେ ତା ଦେହରେ ଏଇଆ ଲେଖିବ? ABCD ଲେଖିଲେ ଭଗବାନ, ସିରିୟସଲି ABCD ଏଚେ ଓ ନା ବେ? ଆଚ୍ଛା, ହିନ୍ଦୀ ଲେଖନି ସାର, ଏଇଟା ପୁରା ଏଇଠି ଏକ୍ସପୋଜ୍ ହଉଛି। ଇଟ୍ସ ଲୁକ୍ ଗୁଡ୍, କାଲି ଖରାପ ଲାଗିବ, ସମସ୍ତେ ଦେଖିବେ ମତେ। କଣ ମୋ ନା ଲେଖା ହେଇଛି ବୋଲି ତତେ ଖରାପ ଲାଗିବ? ତମେ ବୁଝିପାରୁନ, ତମେ ଏଇଟା କଣ ଲେଖିଛ ୟା? ନୋ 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 ନୋ, ମାମା ନାଁ ବି ଲେଖିଦେଲ ନା କଣ? ତାହେଲେ ଗୋଟେ କାମ କର, ବାବାଙ୍କ ନାଁ ଲେଖିଦିଅ, ବୋଉଙ୍କ ନାଁ ଲେଖିଦିଅ, ମୋ ଭଉଣୀ ନାଁ ଲେଖିଦିଅ, ତମ ଭାଇ ନାଁ ଲେଖିଦିଅ, ସମସ୍ତଙ୍କ ନାଁ ଲେଖିଦିଅ। ଏଇଟା ମିନୁ ମୀରାକୁ ବି କାଇଁ ଛାଡ଼ିବ? ଦିଟା ସ୍ୱାମୀ ତାଙ୍କ ପିଲା ଛୁଆଙ୍କ ନାଁ ବି ଲେଖିଦିଅ। ନାହିଁ, ଆଉ ମୋର ଦରକାର ନାହିଁ ଡିଜିଟାଲ ସିଗ୍ନେଚର, ବହୁତ ହେଇଗଲା। ତାହେଲେ ମୁଁ ଟିକେ ଉର୍ଦ୍ଦୁରେ ଷ୍ଟାର୍ଟ କରିବି କି? ରେ ଅଲିଫ ରା କରିବି, ଇକାର ତ ଧ ହବ ସାର। ଏଇଟା ଖରାପ ଦେଖାହଉଛି ସାର, ମୁଁ କାଲି ଶାଢୀ ପିନ୍ଧିବି, ଏଗୁଡାକ ପୁରା ଦେଖାଯିବ ସାର। ଓ ବହୁତ ବଢିଆ କଥା, ଖରାପ ଲାଗିଲାନି, ପୋଛ ୟାକୁ। ନା ପୋଛ ସାର, ଇଏ ଖରାପ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପାପୁଲିରେ ହେଇଥିଲେ ହେଲେ ବି ଚଳିଥାନ୍ତା ୟାର, ଏଇଟା ବୋଲେ ମୁଁ କୁଆଡେ ଯାଇପାରିବି? ମୁଁ କହିଲ ଟିକେ ମାନେ ମୁଁ କୁଆଡେ ଇଆଡେ ଯାଇପାରିବି? ମୁଁ ମାର୍କେଟ ଆଦି ଯାଇପାରିବିନି ସାର। ତ ହାତକୁ କି ଦେଖୁଛି କି କହୁନୁ ସାର? ଏଇଟା ଦେଖାଯିବ, ତମେ ଯୋଉଠି ଲେଖୁଛ
କଣ ଅସୁବିଧା କଣ ହେଇଛି ପୁଛ ଏହାକୁ ପୁଛ ହେଇଗଲା ସାର ପୁଛ ଏହାକୁ ପୁଛ ସାର ଖରାପ ଦେଖାଯାଉଛି ମୁଁ ବେଷ୍ଟ ଦେଖାଯିବ ଚାହୁଁଥିଲି ମୁଁ ରିଲ୍ସ ଫିଲ୍ସ ବନାଉଛି ସବୁଠି ଦେଖାଯିବ ସାର ଏମିତିଆ ହେଲା ସୁନ୍ଦର ଦେଖାଉ ରାତି 12:40 ରେ ମୁଁ ଏପର୍ଯ୍ୟନ୍ତ ତାର ଟିକେ ମେହେନ୍ଦି କରିଦେଉଛି ବୋଲି ରିଶ୍ମାର ରଙ୍ଗ ପୁରା ଅଲଗା ପ୍ରକାର କଣ କହୁଛନ୍ତି ହଁ ମତେ ଯୋଉଟା ଭଲ ଲାଗିଲା ମୁଁ ସେଇଆ କଲି ସାର ଏଟା ଦେଖ ଦିଅ ମୁଁ ବି କରିଦେବି ତମର ଆଚ୍ଛା ଆଇ ହାଭ ନୋ ଅବଜେକ୍ସନ ଗଲା ଏଣ୍ଡ ନୋ କମ୍ପ୍ଲେନ କର ତମର ତ ସବୁର ଫୁଲ ସାର ଦେଖା ହିଁ ଯିବନି ତମର ଦେଖା ବି ଯିବନି ହେଲା ପାଛିଲା ଭର ହେ ତୁ ମତେ କଣ କଳା କହୁଛୁ ମୁଁ କଳା କହୁନି ହଁ ମତେ ଲୋକ ବହୁତ କଳା କହିଛନ୍ତି ଆଉ ମାନେ କଣ ମତେ ତୁ କଳା କହୁଛୁ ତୁ ଏଭଳିଆ ମତେ ରେସିଷ୍ଟ ର କମେଣ୍ଟ କରୁଛୁ ଗୋଟେ ଦିସ ଇଜ ନଟ ଗୁଡ ସାର ଏଟା ସତ କଥା ଏଟା ପାଚିଲା ପରେ ବି ଦେଖାଯିବନି ତମର ଫୁଟିକି ଦେଖାଯିବ କିଛି ଫରକ ମତେ ପଡ଼େନି ମତେ ଘଣ୍ଟା ଫରକ ପଡ଼େନି ଯାହା କରୁଛୁ କରେ ଆଙ୍ଗୁଠି ଫାଙ୍ଗୁଠି ଗୋଟେ କାଇଁ ଯାଉଛୁ ତତେ ଲାଗୁଛି ମତେ ଫରକ ପଡିବ ପଡିବନି ଦେଖିଆ ତମ ସାଙ୍ଗସାଥି ମାନେ ଚିଡାନ୍ତୁ ତମକୁ ଚିଡେଇଲେ ବି ମତେ କିଛି ଫରକ ପଡିବନି ମୋର ଓକାଥି କିଛି ଅଲଗା ଓକା ତ କଣ ମୁଁ ମତେ ଚିଡେଇବା ପୂର୍ବରୁ ଲୋକ ଭାବନ୍ତି ଜାଣିଛୁ ତ ମତେ ଚିଡେଇବାକୁ କେହି କିଛି ଭାବନ୍ତିନି ଆଉ ମୁଁ ଶୁଣିଲା ବେଳକୁ ବି କିଛି ଭାବିଲି ଦେଖିବା ତମ ସ୍ତ୍ରୀ ତ ମୁଁ କେତେ ଭଲ ପାଉଛି ଯଦି ତମ ସ୍ତ୍ରୀ ଭଲ ପାଉଥିବ ତାହେଲେ ବଢିଆ କଲର ହବ ଓକେ ସ୍କିନ କଲର ମୋର ଡାର୍କ ମାନେ ମୋର ଝକାସ କଲର ଆସିବ ଗୋଟା ବହୁତ ବଢିଆ ମତେ ନିଦ ଲାଗିଲାଣି ଏବେ ତ ଏଇଟା କିଛି ମୁଁ ଏମିତି କରିଥିଲି ମୋର କାରନାମା ଆପଣ ଦେଖିପାରୁଛନ୍ତି ଆଉ ଏଇ ପଟଟାରେ ମୋର ହଜବେଣ୍ଡଙ୍କ କାରନାମା ଦେଖିପାରୁଛନ୍ତି ତ ଭିଡ଼ିଓ ଆମେ କରିଦେଉଛୁ ଏଇଟା ଏଣ୍ଡ ଆଉ ଏଇଠି ମୋ ସ୍ତ୍ରୀର କାରନାମା ଦେଖିପାରୁଛନ୍ତି ତ ସାଙ୍ଗମାନେ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳେ ଜଣାପଡ଼ିବ ଯେ କେମିତି ଆମର ସବିତ୍ରୀର ଦିନଟା କଟୁଛି ଆମର ପ୍ଲାନିଂ ଅଛି ଯେ ତଳେ ହବ ପୂଜା ବହୁତ ସାରା ଲେଡ଼ିଜ୍ ଆସିବୁ ଏକାଡ଼େ ବସିବୁ ରଙ୍ଗ ଦେଖେଇ ପୂଜା ପଦ୍ଧତି ସାରିବୁ ତାପରେ ମୁଁ ରିଲ୍ସ ବି ବାଡ଼େଇବି ତାପରେ ମୁଁ ଭୋଗ ବି କରିବି ଆଉ ତାପରେ ପୁଣି ଅଫିସ ବି ଯିବି ବୋଲି ଭାବିଛି ଦେଖାଯାଉ ଏତିକି ଆମ ପରିସର ଯଦି ମୋର ପେସେଣ୍ଟ ରହିଲା ଯଦି ନହେଲେ ବାଏ